ତାତିରୁ ସାମାନ୍ୟ ଆଶ୍ୱସ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ସୁନ୍ଦରଗଡ଼ ବରଗଡର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହୋଇଛି। ନୂଆପଡ଼ାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ରାଜଧାନୀରେ ବି କାଳବୈଶାଖୀ ବର୍ଷା ହୋଇଛି। ବର୍ଷା ଯୋଗୁଁ ପାଗ କୋହଲା ରହିଛି। ଆହୁରି 72 ଘଣ୍ଟା ପାଗ ମେଘୁଆ ରହିବ। ଏହାପରେ ତାପମାତ୍ରା ପୁଣି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗାଙ୍ଗେୟ ପଶ୍ଚିମବଙ୍ଗ ତଥା ଦକ୍ଷିଣ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବା ସହ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛି କିଛି ଜାଗାରେ ଘଡ଼ଘଡ଼ି ସହ କୁଆପଥର ମାଡ଼ ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହିଛନ୍ତି। ଦୁଷ୍ମନ୍ତ, ଲୋକମାନଙ୍କ ପାଇଁ ଟିକେ ଆଶ୍ୱସ୍ତି ମିଳିଛି ଲୋକଙ୍କୁ, କାରଣ ଏତେଦିନ ହେଲା ଗରମ ଓ ଗୁଳୁଗୁଳିରେ ହନ୍ତସନ୍ତ ହେଉଥିଲେ ଲୋକମାନେ, କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଏଭଳି ପାଗ କେତେଦିନ ପର୍ଯ୍ୟନ୍ତ ରହିବ ଦୁଷ୍ମନ୍ତ? ଦେଖନ୍ତୁ ପ୍ରିୟଙ୍କା, ଯାହା ସୂଚନା ଦେବି ଆମେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ସୂଚନା, ଯାହା ଆମକୁ ଡ୍ୟୁଟି ଅଫିସର କହୁଥିଲେ ଯେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଯେଉଁ ପ୍ରକାର ତାତି ଥିଲା ଲାଷ୍ଟ 3 ଡେଜ୍ ତଳେ, ଯେଉଁ ପ୍ରକାର ତାତି ଥିଲା, ତାତିରୁ ଆଶ୍ୱସ୍ତି ମିଳିଛି ଏବଂ 3 ଦିନ ପର୍ଯ୍ୟନ୍ତ ବର୍ଷା ହେବ ଯାହା ଆମ ପାଖରେ ସୂଚନା ରହିଛି। କାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଯେଉଁ ଦକ୍ଷିଣ ଛତିଶଗଡ଼ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି, ଦକ୍ଷିଣ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏବଂ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତାରି ପ୍ରଭାବରେ ଲଗାତାର ଭାବରେ ଗତକାଲି ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ ଯାହା 24 ଘଣ୍ଟା ମଧ୍ୟରେ ଫୋରକାଷ୍ଟ କରାଯାଇଛି ଯେଉଁ ଯେଉଁ ଜାଗାରେ ହେବ ବୋଲି ସୂଚନା ଦିଆଯାଇଛି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ବର୍ଷା ହେବ। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ଏବଂ 30ରୁ 40 କିଲୋମିଟର ପବନ ବୋହିବ। ସେହିପରି କୋଷ୍ଟାଲ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବ ଯାହା ଆମ ପାଖରେ ସୂଚନା ରହିଛି। ସବୁଠାରୁ ହାଏଷ୍ଟ ରେନ୍ଫଲ୍ କାଲି ହୋଇଛି ଦାରିଙ୍ଗବାଡ଼ିରେ ଏବଂ ସୋନପୁରରେ, ଦାରିଙ୍ଗବାଡ଼ିରେ 20 ମିଲିମିଟର ବର୍ଷା ହୋଇଥିବା ବେଳେ ସୋନପୁରରେ 14 ମିଲିମିଟର ବର୍ଷା ହୋଇଛି ଏବଂ ସେହିପରି ଦେଖିବା ପାଇଁ ଗଲେ ଭୁବନେଶ୍ୱରରେ 0.5 ମିଲିମିଟର ବର୍ଷା ହୋଇଛି ଏବଂ ପବନ ସହ ଘଡ଼ଘଡ଼ି ମଧ୍ୟ ହୋଇଛି। ସବୁଠୁ ବଡ଼ କଥା, ସୁନ୍ଦରଗଡ଼ରେ କୁଆପଥର ମଧ୍ୟ ମାଡ଼ ହୋଇଛି ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦେଉଥିଲେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ବର୍ଷା ରହିବ ଏବଂ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଯେଉଁ ବେଲ୍ଟରେ ସାଧାରଣ ଭାବରେ ଦେଖାଯାଏ ଯେ ଏପ୍ରିଲ 15ରୁ 30 ଭିତରେ ଯେଉଁଠାରେ ଟେମ୍ପରେଚର ଅଧିକା ରହେ, ତାପମାତ୍ରା ଅଧିକା ରହେ ଯେଉଁ ଦକ୍ଷିଣ ଏବଂ ପଶ୍ଚିମ ବେଲ୍ଟରେ, ସେଠାରେ ତାପମାତ୍ରା ହ୍ରାସ ପାଇବ ଏବଂ ବର୍ଷା ହେବ। ପ୍ରିୟଙ୍କା, ନିହାତି ରୂପେ ଦୁଷ୍ମନ୍ତ, ଆପଣ ଯାହା କହୁଥିଲେ କି 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବା ବର୍ଷା ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।